ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ OSEE ଓଡ଼ିଶାକୁ ସ୍ୱାଗତ। ପିଲେ, ଆଜି ଆମେ ଜ୍ୟାମିତିର ଅନୁଶୀଳନୀ 5Fର ନମ୍ବର 1ଟିକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲେ ଏତିକି କହିବି, ସବୁବେଳେ ପିଲେ ଚେଷ୍ଟା କରିବ ବୁଝିକରି କଷିବା ପାଇଁ, କେବେ ହେଲେ ଘୋଷି କରି ମୁଖସ୍ଥ କରିବାକୁ ଚେଷ୍ଟା କରିବ ନାହିଁ। ହଉ ଆସ ପିଲେ, ଦେଖିବା 1 ନମ୍ବରରେ କ'ଣ ଦେଇଛି। ଦେଖ ପିଲେ, 1 ନମ୍ବର ଏରେ କହିଛି, ଗୋଟିଏ ଆୟତ ଘନାକାର ବସ୍ତୁର ଭୂମିର ଦୈର୍ଘ୍ୟକୁ ଉଚ୍ଚତା ଏବଂ ଉଚ୍ଚତାର ଦୈର୍ଘ୍ୟକୁ ଭୂମିର ଦୈର୍ଘ୍ୟ କଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରେ କିଛି ପରିବର୍ତ୍ତନ ହେବ କି? ପିଲେ, ଏଠାରେ ଉତ୍ତର କ'ଣ ହେବ? ନା। ଦେଖ ପିଲେ, ଏଠାରେ ଆମେ ଏକ ଆୟତ ଘନ ନେଇଛନ୍ତି, ଯାହାର ଦୈର୍ଘ୍ୟ ପିଲେ ହେଉଛି ଏଲ୍, ପ୍ରସ୍ଥ ପିଲେ ହେଉଛି ବି ଏବଂ ଉଚ୍ଚତା ପିଲେ ହେଉଛି ଏଇଚ୍। ପ୍ରଶ୍ନ ଅନୁସାରେ ପିଲେ କ'ଣ ଆମେ କରିବା? ଏଇ ଯେଉଁ ଦୈର୍ଘ୍ୟ ଏଲ୍ ଅଛି, ତାକୁ ପିଲେ ଆମେ କ'ଣ କରିବା? ଉଚ୍ଚତା କରିଦେବା ଏବଂ ଏଇ ଯେଉଁ ଉଚ୍ଚତା ଅଛି, ତାକୁ ପିଲେ ଆମେ କ'ଣ କରିବା? ଦୈର୍ଘ୍ୟ କରିଦେବା। ଅର୍ଥାତ୍ ଆମେ ଏଲ୍କୁ ଏଚ୍ କରିବା ଏବଂ ଏଚ୍କୁ ଏଲ୍ କରିବା। ଆମେ ଜାଣିଛନ୍ତି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି ପିଲେ କ'ଣ? 2 whole into L B plus B H plus H L. ଯେହେତୁ ପିଲେ ପ୍ରଶ୍ନ କହିଛି ଏଲ୍କୁ ଆମେ ଏଚ୍ କରିବା ଏବଂ ଏଚ୍କୁ ଏଲ୍ କରିବା, ତେଣୁ ପିଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପିଲେ କ'ଣ ହେବ? 2 whole into H B plus B L plus, ଏଠି ପିଲେ ଏଚ୍ ଜାଗାରେ ପିଲେ ଏଲ୍ ଲେଖିବା ଏବଂ ଏଲ୍ ଜାଗାରେ ଏଚ୍ ଲେଖିଦେବା। ତାପରେ ବ୍ରାକେଟ୍ ଦେଇ ସାରିଲା ପରେ ଉପରେ ଯେଉଁ ଏଲ୍ ବି ଥିଲା, ଦେଖ ପିଲେ ଏଠାରେ ବି ଏଲ୍ ବା ଏଲ୍ ବି ଅଛି। ଉପରେ ଯେଉଁ ବି ଏଚ୍ ଥିଲା, ଦେଖ ପିଲେ ଏଠି ଏଚ୍ ବି ବା ବି ଏଚ୍ ଅଛି। ଏଠି ପିଲେ ଏଚ୍ ଏଲ୍କୁ ଏଲ୍ ଏଚ୍ ଅଛି ଏବଂ 2 ଜାଗାରେ 2 ଅଛି। ଅର୍ଥାତ୍ ପିଲେ ଭୂମିର ଦୈର୍ଘ୍ୟକୁ ଉଚ୍ଚତା ଏବଂ ଉଚ୍ଚତାର ଦୈର୍ଘ୍ୟକୁ ଭୂମି କଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳରେ କିଛି ପରିବର୍ତ୍ତନ ହେବ ନାହିଁ। ଦେଖ ପିଲେ, ବିରେ କହିଛି, କାର୍ଡ଼ବୋର୍ଡ଼ରେ ନିର୍ମିତ ଢାଙ୍କୁଣୀ ନଥିବା ଏକ ସମଘନାକୃତି ବାକ୍ସର ପ୍ରତ୍ୟେକ ବାହୁ 6 ସେମି ହେଲେ ବାକ୍ସର ବ୍ୟବହୃତ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ କେତେ? ପିଲେ, ସେ କହିଛି ଯେ ଏକ ସମଘନାକୃତି ଏକ କ'ଣ ରହିଛି? ବାକ୍ସ ରହିଛି। କ'ଣ ରହିଛି ପିଲେ? ବାକ୍ସ ରହିଛି। ସେ ପିଲେ କହିଛି କାର୍ଡ଼ବୋର୍ଡ଼ର ଢାଙ୍କୁଣୀ ନଥିବା। ଦେଖ ପିଲେ, ମନେକର ଏଇ ଉପରଟା ହେଉଛି ଢାଙ୍କୁଣୀ, ଏ ଢାଙ୍କୁଣୀଟା ପିଲେ ନାହିଁ। ତେବେ ଯଦି ଏହାର ବାହୁ 6 ସେମି ହୁଏ, ଯଦି ପିଲେ କେତେ ହୁଏ? 6 ସେମି ହୁଏ, କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ କେତେ? ମାନେ କେତେ ପରିମାଣରେ ଏଠାରେ କାର୍ଡ଼ବୋର୍ଡ଼ ଲାଗିଅଛି? ପିଲେ, ପ୍ରଶ୍ନକୁ ପଢ଼ି ଜାଣି ହେଉଛି ଯେ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ ମାନେ ଏଠି ପିଲେ କ'ଣ? ଏହାର 5ଟି ପାଖ, ମାନେ ଦେଖ 2ଟି ପାଖ, ପଛପଟେ ଦେଖ ପିଲେ ଆରୁ ଗୋଟେ ପାଖ ଅଛି, ଏପଟ ସାଇଡ଼ରେ ଗୋଟେ ପିଲେ ପାଖ ଅଛି ଏବଂ ତଳେ ପଟେ ଗୋଟେ ପାଖ ଅଛି। ପିଲେ, ଆମେ ଜାଣିଛନ୍ତି ଯେ ସମଘନର କେତେଟା ତଳ ଅଛି? ପ୍ରକୃତରେ ପିଲେ 6ଟି ତଳ ଅଛି, ଅର୍ଥାତ୍ 6ଟା ପାଖ ରହିଅଛି। ଯଦି ପିଲେ ପ୍ରଶ୍ନରେ କହିଛି କାର୍ଡ଼ବୋର୍ଡ଼ରେ ଢାଙ୍କୁଣୀ ନାହିଁ, ତାହେଲେ ପିଲେ କ'ଣ? ଉପର ପାର୍ଶ୍ୱଟି ନାହିଁ। ତାମାନେ ପିଲେ କେତେଟା ଆଉ ତଳ ରହିଲା? 6ଟା ତଳରୁ ଗୋଟେ ତଳ ବିୟୋଗ କରିଦେବା, ତାହେଲେ ପିଲେ କ'ଣ? 5ଟି ତଳ। ତାମାନେ ପିଲେ 5 ଏଲ୍ ସ୍କୋୟାର ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି। ତେଣୁ ପିଲେ ସମାଧାନରେ ଆମେ ଲେଖିବା, ସମଘନାକୃତି ବାକ୍ସର ପ୍ରତ୍ୟେକ ବାହୁ ହେଉଛି ପିଲେ 6 ସେମି। ଯେହେତୁ ପିଲେ ପ୍ରଶ୍ନ ପଚାରିଥିଲା ବାକ୍ସରେ ବ୍ୟବହୃତ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ, ତେଣୁ ଲେଖିଲେ ଆମେ ବାକ୍ସରେ ବ୍ୟବହୃତ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ is equal to 5 L square. ତେଣୁ 5 ଇଣ୍ଟୁ ଏଲ୍ ଯେ ପିଲେ ହେଉଛି 6, ତେଣୁ 6ର ସ୍କୋୟାର is equal to 5କୁ ପିଲେ 5 ଲେଖିଲେ, 6ର ସ୍କୋୟାର ଯେ ପିଲେ ହେଉଛି କେତେ? 36। ତେଣୁ ପିଲେ 5ରେ 36 ଗୁଣିଲେ କେତେ ହେବ? 180 ବର୍ଗ ସେମି। ଅତଏବ ଢାଙ୍କୁଣୀ ନଥିବା ସମଘନାକୃତି ବାକ୍ସରେ ବ୍ୟବହୃତ କାର୍ଡ଼ର ପରିମାଣ ପିଲେ କେତେ? 180 ବର୍ଗ ସେମି। ଦେଖ ପିଲେ, ସିରେ କହିଛି, ଗୋଟିଏ ଆୟତ ଘନର ଭୂମିର ପରିସୀମା 22 ସେମି, ଉଚ୍ଚତା 15 ସେମି ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ପିଲେ, ପ୍ରଶ୍ନକୁ ପଢ଼ି ଆମେ ଜାଣିପାରୁଛନ୍ତି ଯେ ଆମକୁ ପଚାରିଛି କ'ଣ ନା ପାର୍ଶ୍ୱ ପୃଷ୍ଠତଳ ନିର୍ଣ୍ଣୟ କରିବା ପାଇଁ କହୁଛି। କିନ୍ତୁ ପିଲେ ପାର୍ଶ୍ୱ ପୃଷ୍ଠତଳର ସୂତ୍ର ହେଉଛି ପିଲେ କ'ଣ ନା 2 whole into L plus B into ପିଲେ କେତେ ନା ଏଇଚ୍ ହେଉଛି କ'ଣ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତାମାନେ ପିଲେ କ'ଣ? ଏଲ୍, ବି ଏବଂ ଏଇଚ୍ ମିଳିଗଲେ ଆମକୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଳିଯିବ। କିନ୍ତୁ ପିଲେ ପ୍ରଶ୍ନରେ କେବଳ ଆମକୁ ଉଚ୍ଚତା ଏଇଚ୍ ଆମକୁ 15 ସେମି ବୋଲି ଦେଇଛି, କିନ୍ତୁ ପିଲେ ଏଲ୍ ଏବଂ ବି ଦେଇନାହିଁ। କିନ୍ତୁ ପିଲେ ପ୍ରଶ୍ନରେ କହିଛି ଭୂମିର ପରିସୀମା ହେଉଛି 22 ସେମି। ଭୂମି ମାନେ ପିଲେ କେଉଁଟା ନା ଆୟତଘନ ଭୂମି ହେଉଛି ଏଇଟା, ଯାହାକି ଏକ ଆୟତ କ୍ଷେତ୍ର ହେବ। ପିଲେ, ଆମେ ଜାଣିଛନ୍ତି ଆୟଚିତ୍ରର ପରିସୂତ୍ର ହେଉଛି କ'ଣ ନା ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଏଲ୍ ପ୍ଲସ୍ ପ୍ରସ୍ଥ ହେଉଛି କ'ଣ ପିଲେ? ବି। ଯାହାକି ପିଲେ କ'ଣ? ଆୟତଘନର କ'ଣ ହେବ? ଭୂମିର ପରିସୀମା, ଯାହାକି ଆମକୁ 22 ବୋଲି ଏଠି କହିଦେଇଛି। ତେଣୁ ପିଲା, ଆମେ କ'ଣ କରିବା? ଏଇ ଭୂମିର ପରିସୀମା ଅର୍ଥାତ୍ ଆୟତ କ୍ଷେତ୍ରର ପରିସୀମା 2 into L plus B into ଏଇଚ୍ର ମୂଲ୍ୟ ପିଲେ 15 କ'ଣ କରିବା? ବସାଇ କରିକି ଗୁଣିଦେଲେ ଆମକୁ ପାର୍ଶ୍ୱ ପ୍ରସ୍ଥଳ କ୍ଷେତ୍ରଫଳ ମିଳିଯିବ। ତେଣୁ ପିଲା, ଆମେ ସମାଧାନରେ ଲେଖିଲେ ଆୟତ ଘନର ଭୂମିର ପରିସୀମା ହେଉଛି 22 ସେମି, ଉଚ୍ଚତା ପିଲେ ହେଉଛି 15 ସେମି। ତେବେ ପାର୍ଶ୍ୱ ପ୍ରସ୍ଥଳ କ୍ଷେତ୍ରଫଳ is equal to ଭୂମିର ପରିସୀମା ଇଣ୍ଟୁ ପିଲେ ଉଚ୍ଚତା। ଭୂମିର ପରିସୀମା ସୂତ୍ର ପିଲେ କ'ଣ ନା 2 whole into L plus B into ପିଲେ କେତେ? ଏଇଚ୍। ତେଣୁ 2 whole into L plus B ଯାହା ହେଉଛି କେତେ? 22 ଇଣ୍ଟୁ ଏଇଚ୍ର ମୂଲ୍ୟ ପିଲେ ପ୍ରଶ୍ନ ଥିଲା ହେଉଛି 15। ତେଣୁ ପିଲେ, 22ରେ 15କୁ ଗୁଣି ଦେଲେ ପିଲେ କେତେ ହେବ? 330 ବର୍ଗ ସେମି। ଅତଏବ ଆୟତ ଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି କେତେ? 330 ବର୍ଗ ସେମି। ଦେଖ ପିଲେ, ଡିରେ କହିଛି ଗୋଟିଏ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 216 ବର୍ଗ ସେମି ହେଲେ ବାହୁର ଦୈର୍ଘ୍ୟ କେତେ? ପିଲେ, ଆମକୁ ଏଇ ଯେଉଁ ସମଘନଟି ଦେଇଛି, ତାର ପିଲେ ଆମକୁ କ'ଣ ଦେଇଦେଇଛି ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି। ପିଲେ, ଏଠାରେ ଆମକୁ ବାହୁର ଦୈର୍ଘ୍ୟ ପଚାରିଛି। ଏଇ ବାହୁର ଦୈର୍ଘ୍ୟ ପିଲେ କ'ଣ ହେଇଛି ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଭିତରେ ରହିଛି। କାହିଁକି ପିଲେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ ହେଉଛି କେତେ ନା ସିକ୍ସ ଏଲ୍ର ସ୍କୋୟାର। ତାମାନେ ପିଲାଟି ଏଲ୍ ଏଇଠି ଅଛି। ତେଣୁ ପ୍ରଶ୍ନ ଅନୁସାରେ ବାଟ ଦେଇ ସମାଧାନ କଲେ ଆମକୁ ବାହୁର ଦୈର୍ଘ୍ୟ ମିଳିଯିବ। ତେଣୁ ପିଲେ, ସମାଧାନ ଲେଖିଲେ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 216 ବର୍ଗ ସେମି। ପ୍ରଶ୍ନାନୁସାରେ ସିକ୍ସ ଏଲ୍ ସ୍କୋୟାର ସୂତ୍ର ହେଉଛି ପିଲେ କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର। ତେଣୁ ଲେଖିଲେ 6 L square is equal to 216। L square ପିଲେ କ'ଣ ହେବ? ସିକ୍ସଟା ଯେହେତୁ ପିଲେ ଏଲ୍ ସ୍କୋୟାର ସହିତ ଗୁଣା ହେଇଛି, ତେଣୁ ଏପଟେ ପିଲେ କ'ଣ କରିବା? ଆମେ ହରିଦେବା। ତାମାନେ 216 ବିଭକ୍ତ ସିକ୍ସ। ତାପରେ ପିଲେ, ସିକ୍ସ ଦ୍ୱାରା 216 କାଟିଲେ ପିଲେ କେତେ ହେବ? 36। ତେଣୁ ପିଲେ ଲେଖିଲେ ଏଲ୍ର square is equal to 36। ଯେହେତୁ ପିଲା ଆମର ବାହୁ ଏଲ୍ ଦରକାର, ତେଣୁ ଏଲ୍ is equal to 36ର root over. 36ର ପିଲେ ରୋଟ ଓଭର ହେଉଛି କେତେ ନା 6 ସେମି। କାରଣ ପିଲେ, ସିକ୍ସକୁ ଯଦି ଦୁଇଥର ଗୁଣିବା ପିଲେ କେତେ ହେବ? 36। ତେଣୁ ପିଲେ, ସମଘନର ବାହୁର ଦୈର୍ଘ୍ୟ ଏଲ୍ is equal to ପିଲେ କେତେ? 6 ସେମି। ଦେଖ ପିଲେ, ଇରେ କହିଛି ଗୋଟିଏ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 336 ବର୍ଗ ମିଟର ଏବଂ ଭୂମିର ପରିସୀମା ହେଉଛି ପିଲେ କେତେ? 24 ମିଟର ହେଲେ ଉଚ୍ଚତା କେତେ? ପିଲେ, ପାର୍ଶ୍ୱ ପୃଷ୍ଠ ମାନେ କ'ଣ? ଏଇ ଆୟତଘନର ଚାରିପାଖର ପାର୍ଶ୍ୱର କ'ଣ କ୍ଷେତ୍ରଫଳ ସମଷ୍ଟି ବୁଝାଉଛି, ଯାହାର କ୍ଷେତ୍ରଫଳ ହେଉଛି ପିଲେ କେତେ? 336 ବର୍ଗ ସେମି। ଏବଂ ଭୂମିର ପରିସୀମା, ଭୂମି ମାନେ ପିଲେ କେଉଁଟା ନା ଏଇଟା ହେଉଛି ପିଲେ କ'ଣ? ଆୟତଘନର ଭୂମି ଅଟେ। ଏହାର ପରିସୀମା ପିଲେ କେତେ ଆମକୁ କହିଛି? 24 ମିଟର। ହେଲେ ପିଲେ, ଏଇ ଯେଉଁ କାନ୍ଥର ଉଚ୍ଚତା ସେ ଆମକୁ ପଚାରି ଅଛି। ପିଲେ, ଆମେ କ'ଣ କରିବା ନା ପ୍ରଶ୍ନ ଅନୁସାରେ ବାଟ ଦେଇ ଗଲେ ଆମକୁ ଏଇ ଉଚ୍ଚତାଟି ମିଳିଯିବ। କାହିଁକି ପିଲେ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ପିଲେ ହେଉଛି କ'ଣ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତେଣୁ ପିଲେ, ଉଚ୍ଚତା କ'ଣ ହେବ? ଆୟତଘନର ପାର୍ଶ୍ୱ ପୃଷ୍ଠତଳରେ କ'ଣ କରିବା? ଆମେ ଭୂମିର ପରିସୀମା ପିଲେ କ'ଣ କରିବା? ହରି ଦେବା। ଫଳରେ ପିଲେ ଆମକୁ ଉଚ୍ଚତା ଏଇଚ୍ ମିଳିଯିବ। ତେଣୁ ପିଲେ, ସମାଧାନ ଲେଖିଲେ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 336 ବର୍ଗ ମିଟର, ଭୂମିର ପରିସୀମା ପିଲେ ହେଉଛି 24 ମିଟର। ଆମେ ଜାଣୁ ପିଲେ, ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ଭୂମିର ପରିସୀମା ଗୁଣ ପିଲେ ଉଚ୍ଚତା। ତେଣୁ ପିଲେ ଲେଖିଲେ ଉଚ୍ଚତା is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବିଭକ୍ତ ଭୂମିର ପରିସୀମା। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପିଲେ 336 ବିଭକ୍ତ ଭୂମିର ପରିସୀମା ପିଲେ କେତେ? 24। ତେଣୁ ପିଲେ, 24 ଦ୍ୱାରା 336କୁ କାଟିଲେ ପିଲେ କେତେ ହେବ? 14। ଅର୍ଥାତ୍ ଆୟତଘନର ଉଚ୍ଚତା ପିଲେ ହେଉଛି କେତେ? 14 ମିଟର। ଦେଖ ପିଲେ, ଏଫ୍ରେ କହିଛି ଏ ଏକକ ବାହୁ ବିଶିଷ୍ଟ ତିନୋଟି ସମଘନକୁ ଏପରି ଭାବେ ସଜାଇ ପାଖାପାଖି ରଖାଗଲା ଯେ ଉତ୍ପନ୍ନ ଘନବସ୍ତୁଟି ଏକ ଆୟତଘନ। ତେବେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ପିଲେ, ପ୍ରଶ୍ନକୁ ପଢ଼ି ଆମେ ଜାଣିପାରୁଛନ୍ତି ଯେ ଏ ଏକକ। ବାହୁ ବିଶିଷ୍ଟ କ'ଣ ହେଇଛି ପିଲେ? ତିନି ଗୋଟି ସମଘନ ରହିଛି ଏବଂ ଏଇ ତିନି ଗୋଟି ସମଘନକୁ କ'ଣ କରାହେଇଛି ପିଲେ? ପାଖକୁ ପାଖ ଆମେ କ'ଣ କରିବା? ଯୋଡ଼ି କରି ରଖିବା, ଯେଭଳି ପିଲେ ଏହା ଏକ ଆୟତ ଘନରେ ପରିଣତ ହେବ। ତେବେ ପିଲେ, ଏଇ ଯେଉଁ ଆୟତ ଘନ ଆମକୁ ମିଳିଲା, ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ପିଲେ, ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା 2 whole into LB plus BH plus HL। ତାମାନେ ପିଲେ କ'ଣ? ଆୟତ ଘନର ଦୈର୍ଘ୍ୟ ଏଲ୍, ପ୍ରସ୍ଥ ବି ଏବଂ ଉଚ୍ଚତା ଏଚ୍ ଆବଶ୍ୟକ ଏବଂ ଏହି ଏଲ୍, ବି, ଏଚ୍ ମିଳିଗଲେ ଆମକୁ ଆୟତ ଘନର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ମିଳିଯିବ। ଯେହେତୁ ପିଲେ ଏ ଏକକ ବାହୁ ବିଶିଷ୍ଟ ତିନୋଟି ସମଘନକୁ ଯୋଡ଼ାଯାଇଅଛି, ତେଣୁ ପିଲେ ଯେଉଁ ଆୟତ ଘନଟି ଉତ୍ପନ୍ନ ହେବ, ତାହାର ପିଲେ ପ୍ରସ୍ଥ ହେବ ଏ ଏକକ। ଠିକ୍ ସେଭଳି ପିଲେ ତାହାର ଉଚ୍ଚତା ପିଲେ କ'ଣ ହେବ? ଏ ଏକକ। କିନ୍ତୁ ପିଲେ ତାହାର ଦୈର୍ଘ୍ୟ a plus a plus a, ଯେ ପିଲେ କେତେ ହେଲା? 3 ଏ ଏକକ। ତାପରେ ପିଲେ ସୂତ୍ର ପ୍ରୟୋଗ କରି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଯିବା। ତାପରେ ପିଲେ ଆମେ ସମାଧାନ ଲେଖିଲେ, ପ୍ରତ୍ୟେକ ସମଘନର ବାହୁ is equal to ଏ ଏକକ, ଯାହାକି ପିଲେ ପ୍ରଶ୍ନ ଦେଇଥିଲା। ତାପରେ ପିଲେ ଆୟତ ଘନର ଦୈର୍ଘ୍ୟ ଏଲ୍ ପିଲେ କେତେ ହେବ? A plus a plus a, ଯେ ପିଲେ ହେଉଛି 3 ଏ ଏକକ। ପ୍ରସ୍ଥ ପିଲେ ବି ହେଉଛି ପିଲେ କ'ଣ? ଏ ଏକକ। ଠିକ୍ ସେଭଳି ପିଲେ ଉଚ୍ଚତା ଏଚ୍ is equal to ପିଲେ କ'ଣ ହେବ? ଏ ଏକକ। ଯେହେତୁ ପିଲା ଆୟତ ଘନର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ପଚାରିଥିଲା, ତେଣୁ ଲେଖିଲେ ଆୟତ ଘନର ସମଗ୍ର ପୃଷ୍ଠର କ୍ଷେତ୍ରଫଳ is equal to ସୂତ୍ର ଅନୁସାରେ 2 whole into LB plus BH plus HL। ତାପରେ ପିଲେ ସମାନ ଚିହ୍ନ ଓହ୍ଲାଇ ଦେବା। ଟୁକୁ ପିଲେ ଟୁ ଲେଖିବା। ଏଲ୍ର ମୂଲ୍ୟ ପିଲେ ହେଉଛି 3 ଏ, ତେଣୁ 3 ଇଣ୍ଟୁ ବିର ମୂଲ୍ୟ ପିଲେ ହେଉଛି ଏ, ପ୍ଲସ୍ ଚିହ୍ନ ଦେଇକରି ବି ଏଚ୍, ବିର ମୂଲ୍ୟ ପିଲେ ହେଉଛି ଏ, ଏଚ୍ର ମୂଲ୍ୟ ପିଲେ ଏ, ତେଣୁ ଏ ଇଣ୍ଟୁ ଏ, ପ୍ଲସ୍ ଏଚ୍ର ମୂଲ୍ୟ ପିଲେ ହେଉଛି ଏ ଏବଂ ଏଲ୍ର ମୂଲ୍ୟ ପିଲେ ହେଉଛି 3 ଏ, ତେଣୁ ଏ ଇଣ୍ଟୁ 3 ଏ। ତାପରେ ପିଲେ is equal to ଟୁକୁ 2, 3 ଏ ଇଣ୍ଟୁ ଏ ଯେ 3 a square, plus a into a ଯେ a square, plus a into 3 a ଯେ ହେଉଛି 3 ଏ ସ୍କୋୟାର। ତାପରେ ପିଲେ is equal to ଟୁକୁ ପିଲେ ଟୁ ଲେଖିଦେଲେ, 3 a square, a square ଏବଂ 3 ଏ ସ୍କୋୟାର ମିଶିଲେ ପିଲେ କେତେ ହେବ? 7 ଏ ସ୍କୋୟାର। ତାପରେ ପିଲେ ସମାନ ଚିହ୍ନ, 2 ଇଣ୍ଟୁ 7 ଯେ ହେଉଛି ପିଲେ 14, ଏ ସ୍କୋୟାରକୁ ପିଲେ ଏ ସ୍କୋୟାର। ଅତଏବ ଏହି ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପିଲେ କେତେ? 14 ଏ ସ୍କୋୟାର। ପିଲେ ଦେଖ, ଜିରେ କହିଛି ଦୁଇଟି ସମଘନର ଆୟତନର ଅନୁପାତ 8:1। ତାମାନେ ପିଲେ ଏଠି ଏକ ସମଘନ ଅଛି, ଏଠି ମଧ୍ୟ ଏକ ସମଘନ ଅଛି, ଯାହାର ଆୟତନର ଅନୁପାତ ପିଲେ ହେଉଛି କେତେ? 8:1। ସେମାନଙ୍କର ବାହୁମାନଙ୍କର ଅନୁପାତ କେତେ? ସେ କହୁଛି ପିଲେ, ଏ ଯେଉଁ ବଡ଼ ସମଘନ ଅଛି ତାର ବାହୁ ଏବଂ ଯେଉଁ ସାନ ସମଘନ ଅଛି ତାର ବାହୁର ଅନୁପାତ କେତେ ହେବ? ପିଲେ ମନେ ରଖିବା ଦରକାର ଯେ ସମଘନର ଆୟତନର ସୂତ୍ର ହେଉଛି ପିଲେ କ'ଣ ନା ଏଲ୍ର କ୍ୟୁବ୍। ଅର୍ଥାତ୍ ପିଲେ ଏହି ସମଘନ ଦୁଇଟିର ଆୟତନ ଭିତରେ ହିଁ ବାହୁମାନଙ୍କର ଅନୁପାତ ରହିଅଛି। ତେଣୁ ପିଲେ ଆମେ ସମଘନର ଆୟତନ ସୂତ୍ର ବ୍ୟବହାର କରି ଆମେ ବାହୁମାନଙ୍କର ଅନୁପାତ ପାଇଯିବା। ତେଣୁ ପିଲେ ସମାଧାନ ଲେଖିଲେ, ଦୁଇଟି ସମଘନର ଆୟତନ ଅନୁପାତ 8:1, ଯାହାକି ପିଲେ ଆମକୁ ପ୍ରଶ୍ନରେ ଦେଇଥିଲା। ମନେକର ପ୍ରଥମ ସମଘନର ବାହୁର ଦୈର୍ଘ୍ୟ ପିଲେ ହେଉଛି କ'ଣ? ଏଲ୍ 1। ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ ପିଲେ ହେଉଛି କ'ଣ? ଏଲ୍ 2। ତେଣୁ ପିଲେ ଲେଖିଲେ, ପ୍ରଶ୍ନାନୁସାରେ ପ୍ରଥମ ସମଘନର ଆୟତନ ଅନୁପାତ ଦ୍ୱିତୀୟ ସମଘନର ଆୟତନ is equal to 8:1। ପିଲେ ଆମେ ଜାଣିଛନ୍ତି ଯେ ସମଘନର ଆୟତନ ସୂତ୍ର ହେଉଛି ପିଲେ କ'ଣ? ଏଲ୍ର କ୍ୟୁବ୍। ତେଣୁ ପିଲେ ଆମେ ପ୍ରଥମ ସମଘନ ପାଇଁ ଆୟତନ ସୂତ୍ର ପିଲେ ଆମେ କ'ଣ ଲେଖିବା ନା ଏଲ୍ 1ର କ୍ୟୁବ୍, ଅନୁପାତ ଚିହ୍ନକୁ ଅନୁପାତ ଚିହ୍ନ ଦେଇଦେବା। ଦ୍ୱିତୀୟ ସମଘନର ଆୟତନ ପିଲେ କ'ଣ ହେବ? L 2ର cube is equal to 8:1 କ'ଣ କଲେ ପିଲେ? ଓହ୍ଲାଇ ଦେଲେ। ତାପରେ ପିଲେ ଇମ୍ପ୍ଲାଏ that ଦେଇକରି ଏଲ୍ 1 ଅନୁପାତ L 2 is equal to ପିଲେ କ'ଣ ହେବ? ଯେହେତୁ ଏପଟେ ପିଲେ ଘାତ 3 ହୋଇକରି ଥିଲା, ତେଣୁ ପିଲେ ସମାନ ଚିହ୍ନ ପରକୁ ଗଲେ କ'ଣ ହେବ? ରୁଟ୍ କ୍ୟୁବ୍ ହେଇଯିବ। ତେଣୁ ପିଲେ ଲେଖିଲେ ଆମେ 8ର ରୁଟ୍ କ୍ୟୁବ୍ ଅନୁପାତ 1ର ରୁଟ୍ କ୍ୟୁବ୍। ପିଲେ 8 ରୁଟ୍ କ୍ୟୁବ୍ ଯେ କେତେ ହେବ ନା 2। କାରଣ ପିଲେ 2କୁ ଯଦି ଆମେ ତିନି ଥର ଗୁଣିବା, ତେବେ ପିଲେ ଗୁଣଫଳ ପିଲେ କେତେ ହେବ? 8। ତାପରେ ପିଲେ 1 ରୁଟ୍ କ୍ୟୁବ୍ ଯେ ପିଲେ କେତେ ହେବ? 1। କାରଣ ପିଲେ 1କୁ 3 ଥର ଗୁଣିଲେ କେତେ ହେବ? 1। ଅତଏବ ଦୁଇଟି ସମଘନର ବାହୁମାନଙ୍କର ଅନୁପାତ ପିଲେ କେତେ ହେବ? 2:1। ଦେଖ ପିଲେ, ଏଇଥିରେ କହିଛି ତିନୋଟି ଧାତବ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଥାକ୍ରମେ 5 ସେମି, 4 ସେମି ଏବଂ 3 ସେମି ହେଲେ ଏହି ତିନୋଟି ଧାତବ ସମଘନକୁ ତରଳାଇ ଗୋଟିଏ ନୂତନ ସମଘନ ତିଆରି କଲେ ତାହାର ବାହୁର ଦୈର୍ଘ୍ୟ କେତେ ହେବ? ପିଲେ, ପ୍ରଶ୍ନକୁ ପଢ଼ି ଆମେ ଜାଣିପାରୁଛନ୍ତି ଯେ ତିନୋଟି ସମଘନ ପ୍ରଥମେ ଥିଲା, ଯାହାର ପ୍ରଥମ ସମଘନର ବାହୁର ଦୈର୍ଘ୍ୟ L1 ଯେ ପିଲେ କେତେ ହେବ? 5 ସେମି। ଦ୍ୱିତୀୟ ପାଇଁ L2 ପିଲେ ହେଉଛି 4 ସେମି। ତୃତୀୟ ପାଇଁ L3 ଯେ ହେଉଛି ପିଲେ କେତେ? 3 ସେମି ବୋଲି କହିଛି। ଏବଂ ସେ କହିଛି ଏ ତିନୋଟି ସମଘନକୁ କ'ଣ କରାଯିବ? ମିଶାଇ ଦିଆଯିବ। ମିଶାଇବା ପରେ ଆମେ ଏକ ବଡ଼ ସମଘନ ତିଆରି କରିବା। କଲେ ପିଲେ ଯେଉଁ ନୂତନ ସମଘନଟି ହେବ ତାହାର ପିଲେ ବାହୁର ଦୈର୍ଘ୍ୟ ସେ ଆମକୁ ପଚାରିଛି। ପ୍ରଶ୍ନକୁ ପଢ଼ି ପିଲେ ଜାଣିପାରୁଛନ୍ତି ଯେତେବେଳେ ଏହି ସମଘନକୁ ତରଳାଯିବ ତାହାର ପିଲେ କ'ଣ ହେବ ନା ଆୟତନ ମିଶିଯିବ। ମିଶାଇବା ପରେ ଏକ ବଡ଼ ସମଘନ ପିଲେ କ'ଣ ହେବ? ସୃଷ୍ଟି ହେବ, ଯାହାର ପିଲେ ବାହୁ ଆମକୁ ପଚାରିଛି। ତେଣୁ ଆମେ କରିବା ପ୍ରଥମେ ଏ ତିନୋଟି ସମଘନର ଆୟତନ ବାହାର କରିବା ଏବଂ ସମଷ୍ଟିକୁ କ'ଣ କରିବା ପିଲେ ବଡ଼ ସମଘନର ଆୟତନ ସହିତ ତୁଳନା କଲେ ଆମକୁ ବାହୁ ମିଳିଯିବ। ତେଣୁ ପିଲେ ସମାଧାନ ଲେଖିଲେ, ମନେକର ପ୍ରଥମ ସମଘନର ବାହୁର ଦୈର୍ଘ୍ୟ L1 is equal to 5 semi, ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ L2 is equal to 4 semi, ତୃତୀୟ ସମଘନର ବାହୁର ଦୈର୍ଘ୍ୟ L3 is equal to 3 semi. ମନେକର ତରଳା ଯାଇ ସାରିବା ପରେ ମିଳିଥିବା ସମଘନର ବାହୁର ଦୈର୍ଘ୍ୟ ପିଲେ କେତେ ଆମେ ଧରିଲେ? L ବୋଲି ଧରିଲେ। ଯେହେତୁ ପିଲେ ଏହି ସମଘନ ଗୁଡ଼ିକର ଆୟତନ ମିଶୁଅଛି, ତେଣୁ ଲେଖିଲେ ପ୍ରଶ୍ନାନୁସାରେ ବଡ଼ ସମଘନର ଆୟତନ LQ is equal to ଏହି ତିନୋଟି ସମଘନର ଆୟତନର ସମଷ୍ଟି, ଅର୍ଥାତ୍ L1ର Q plus L2ର Q plus L3ର Q। LQକୁ ପିଲେ ଆମେ LQ ଓହ୍ଲାଇ ଦେଲେ, L1 ପିଲେ ହେଉଛି 5, ତେଣୁ 5ର Q plus L2 ଯେ ପିଲେ ହେଉଛି 4, ତେଣୁ 4ର Q plus L3 ଯେ ପିଲେ ହେଉଛି କ'ଣ 3, ତେଣୁ 3ର Q। 5ର Q ଯେ ପିଲେ 125, 4ର Q ଯେ ପିଲେ ହେଉଛି 64 ଏବଂ 3ର Q ଯେ ପିଲେ ହେଉଛି 27। ତାପରେ ପିଲେ ଇମ୍ପ୍ଲାଏ that ଦେଇକରି LQ LQ ଓହ୍ଲାଇ ଦେଲେ, ଏଇ 125, 64 ଏବଂ 27କୁ ମିଶିଲେ ପିଲେ କେତେ ହେବ? 216। ଯେହେତୁ ପିଲା ଆମର ବାହୁ L ଦରକାର, ତେଣୁ ପିଲା ଆମେ ଲେଖିଲେ L is equal to 216ର root Q। 216 root Q ଯେ ପିଲା ହେଉଛି କେତେ ନା 6 ସେମି। କାରଣ ପିଲେ 6କୁ ଯଦି ଆମେ 3 ଥର ଗୁଣିବା ତାହେଲେ ପିଲେ କେତେ ହେବ ଗୁଣଫଳ? 216। ଅତଏବ ଆମେ ଯେଉଁ ବଡ଼ ସମଘନଟି ପାଇଥିବା ତାହାର ବାହୁର ଦୈର୍ଘ୍ୟ ପିଲେ କେତେ ହେବ? 6 ସେମି। ଦେଖ ପିଲେ ଆଇରେ କହିଛି ଗୋଟିଏ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ଗୁଣ ବଢ଼ିଗଲେ ଏହାର ଆୟତନ ପୂର୍ବ ଅପେକ୍ଷା କେତେ ବଢ଼ିବ? ତାମାନେ ପିଲେ ପ୍ରଥମେ ଯେଉଁ ସମଘନ ଥିଲା ତାର ବାହୁ ପିଲେ କ'ଣ ହେବ? 2 ଗୁଣ ହୋଇଯିବ। ଅର୍ଥାତ୍ ଯଦି ପିଲେ ଆମେ ପ୍ରଥମର ବାହୁକୁ L ବୋଲି ଧରି ନେବା ତେବେ ପିଲେ ଦ୍ୱିତୀୟ ବାହୁ ପିଲେ କ'ଣ ହେଇଯିବ? 2L ହେଇଯିବ। ତାହେଲେ ପିଲେ କ'ଣ ହେବ? ନିଶ୍ଚିତ ରୂପେ ଏହାର ଆୟତନ ଯେତିକି ଥିବ ୟାର ଆୟତନ ପିଲେ କ'ଣ ହେବ? ବଢ଼ିଯିବ। ତେଣୁ ପିଲେ ଆମେ ସମାଧାନ ଲେଖିଲେ, ମନେକର ସମଘନର ବାହୁର ଦୈର୍ଘ୍ୟ ହେଉଛି ପିଲେ L ଏକକ, ଫଳରେ ପ୍ରଥମ ପାଇଁ ଆୟତନ ପିଲେ କ'ଣ ହେବ? Lର Q। 2 ଗୁଣ ବଢ଼ିଗଲେ ଏହାର ବାହୁର ଦୈର୍ଘ୍ୟ ପିଲେ କେତେ ହେବ? 2L ଏକକ, ଫଳରେ ଏହାର ଆୟତନ ପିଲେ କେତେ ହେବ? ଆମେ ଜାଣିଛନ୍ତି ସମଘନର ଆୟତନ ସ୍ତର ପିଲେ କ'ଣ? Lର Q, କିନ୍ତୁ ପିଲେ ଏଠି L ବଦଳରେ ଅଛି 2L, ତେଣୁ ଆମେ ଲେଖିଲେ 2Lର ହୋଲ୍ Q। 2Lର whole Q ଯେ ପିଲେ କେତେ ନା 2L into 2L into 2L, 2 2 2 ଯେ ପିଲେ ହେଲା 8, L into L into L ଯେ ପିଲେ କେତେ ହେଲା? Lର Q। ତାମାନେ ପିଲେ ଦ୍ୱିତୀୟର ଆୟତନ ହେଲା 8Lର Q। ଯେହେତୁ ପିଲେ ପଚାରିଥିଲା ଯେ ବାହୁ 2 ଗୁଣ ହେଲେ ପୂର୍ବ ଅପେକ୍ଷା କେତେ ବଢ଼ିବ, ତେଣୁ ଆମେ ଲେଖିଲେ ପୂର୍ବ ଅପେକ୍ଷା ବୃଦ୍ଧି ହେବ is equal to ଦ୍ୱିତୀୟର ଆୟତନ ବିୟୋଗ ଫଳ ପିଲେ ପ୍ରଥମର ଆୟତନ। ତେଣୁ ପିଲେ 8LQରୁ ଗୋଟେ LQ ପଳେଇଗଲା, ତେଣୁ ବାକି ରହିଲା ପିଲେ କେତେ? 7LQ। ତାମାନେ ପିଲେ ଦ୍ୱିତୀୟର ଆୟତନ ପ୍ରଥମ ଅପେକ୍ଷା ପିଲେ କ'ଣ ହେବ? 7 ଗୁଣା ବଢ଼ିଯିବ। ଦେଖ ପିଲେ, ଜେରେ କହିଛି, ଦୁଇଟି ସମଘନର ଆୟତନର ଅନୁପାତ 1:27 ହେଲେ ସେମାନଙ୍କର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ କେତେ? ତାମାନେ ପିଲେ ଦେଖ, ଏଠି ଗୋଟିଏ ସମଘନ ରହିଛି, ଏଠି ମଧ୍ୟ ଏକ ସମଘନ ରହିଛି, ଯାହାର ଆୟତନର ଅନୁପାତ ପିଲା ହେଉଛି କେତେ? 1:27 ବୋଲି ସେ ଆମକୁ କହିଛି। କିନ୍ତୁ ପଚାରିଛି କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାମାନେ ପିଲେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି ପିଲେ କ'ଣ ନା 6 ଏଲ୍ର ସ୍କୋୟାର। ତେଣୁ ପ୍ରଥମ ପାଇଁ ପିଲେ କ'ଣ ହେବ? 6 ଏଲ୍ 1ର ସ୍କୋୟାର। ଅନୁପାତ ପିଲେ କ'ଣ ହେବ? ଦ୍ୱିତୀୟର ପିଲେ କ'ଣ ହେବ? 6 ଏଲ୍ 2ର ସ୍କୋୟାରର ଅନୁପାତ ସେ ଆମକୁ ପଚାରି ଅଛି। ତାମାନେ ପିଲେ, ଯଦି ଆମକୁ ଏଲ୍ 1 ଆଉ ଏଲ୍ 2 ପ୍ରଶ୍ନ ଦେଇଥାନ୍ତା, ତାହେଲେ ଆମକୁ ମିଳିଯାଇଥାନ୍ତା। ଯେହେତୁ ପିଲେ ଏଠି ଆମକୁ ଏଲ୍ 1 ଆଉ ଏଲ୍ 2 ଦେଇନାହିଁ, ତେଣୁ ପିଲା ଆମେ କ'ଣ କରିବା? ସମଘନର ଆୟତନ ସୂତ୍ରକୁ ବ୍ୟବହାର କରି ସେଥିରୁ ପିଲା ଆମେ କ'ଣ କରିବା? ଏଲ୍ 1 ଅନୁପାତ ଏଲ୍ 2 ବାହାର କରିନେବା। ଫଳରେ ପିଲା ଆମକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ମିଳିଯିବ। ତେଣୁ ପିଲେ ସମାଧାନ ଲେଖିଲେ, ଦୁଇଟି ସମଘନର ଆୟତନ ଅନୁପାତ ହେଉଛି 1:27। ମନେକର ପ୍ରଥମ ସମଘନର ବାହୁର ଦୈର୍ଘ୍ୟ ହେଉଛି ପିଲେ ଏଲ୍ 1। ସେଇଭଳି ପିଲେ ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ ପିଲେ ହେଉଛି କେତେ? ଏଲ୍ 2। ତାପରେ ପିଲା ଆମେ ଲେଖିଲେ, ପ୍ରଶ୍ନ ଅନୁସାରେ ପ୍ରଥମ ସମଘନର ଆୟତନ ଅନୁପାତ ଦ୍ୱିତୀୟ ସମଘନର ଆୟତନ is equal to 1:27, ଯାହାକି ପିଲା ଆମକୁ ପ୍ରଶ୍ନରେ ଦେଇଅଛି। ତାପରେ ପିଲେ ଇମ୍ପ୍ଲାଏ that ଦେଇକରି ସମଘନର ପିଲା ଆୟତନ ସୂତ୍ର ହେଉଛି କ'ଣ ନା ଏଲ୍ର କ୍ୟୁବ୍। ତେଣୁ ପିଲେ ପ୍ରଥମ ପାଇଁ କ'ଣ ହେବ? ଏଲ୍ 1ର କ୍ୟୁବ୍ ଅନୁପାତ ଦ୍ୱିତୀୟ ପାଇଁ ପିଲେ କ'ଣ ହେବ? ଏଲ୍ 2ର cube is equal to 1:27କୁ କ'ଣ କଲେ ପିଲେ? ଓହ୍ଲାଇ ଦେଲେ। ଯେହେତୁ ପିଲା ଆମର ଏଲ୍ 1 ଅନୁପାତ ଏଲ୍ 2 ଦରକାର, ତେଣୁ ଲେଖିଲେ ଆମେ ଏଲ୍ 1 ଅନୁପାତ ଏଲ୍ 2 is equal to 1ର route cube ଅନୁପାତ 27ର ପିଲେ ରୁଟ୍ କ୍ୟୁବ୍ ବୋଲି ଲେଖିଦେଲେ। ପିଲେ 1ର ରୁଟ୍ କ୍ୟୁବ୍ ଯେ ପିଲେ ହେଉଛି 1 ଏବଂ 27ର ପିଲେ ରୁଟ୍ କ୍ୟୁବ୍ ଯେ ହେଉଛି ପିଲେ କେତେ? 3। ଯେହେତୁ ଆମକୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପଚାରିଥିଲା, ତେଣୁ ଆମେ ଲେଖିଲେ, ମନେକର ଏଲ୍ 1 ଯେ ପିଲେ କେତେ ହେବ? ଏଠି 1 ଲେଖା ହେଇଛି, ତାମାନେ ପିଲେ ଏକ୍ସ ଏକକ ହେବ। ଯେହେତୁ ପିଲେ ଏଠି 3 ଲେଖା ହେଇଛି, ତେଣୁ ଏଲ୍ 2 ପିଲେ କେତେ ହେବ? 3 ଏକ୍ସ ଏକକ। ଯେହେତୁ ପିଲେ ପ୍ରଶ୍ନରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ ପଚାରିଥିଲା, ତେଣୁ ଆମେ ଲେଖିଲେ, ଅତଏବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ସମାନ ଦେଇ ପ୍ରଥମ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ ଦ୍ୱିତୀୟ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପିଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ସୂତ୍ର ପିଲେ ହେଉଛି କ'ଣ ନା 6 ଏଲ୍ର ସ୍କୋୟାର। ତେଣୁ ପିଲେ ପ୍ରଥମ ପାଇଁ ଲେଖିଲେ 6 ଏଲ୍ 1ର ସ୍କୋୟାର, ଦ୍ୱିତୀୟ ପାଇଁ ପିଲେ କ'ଣ ଲେଖିଲେ? ଅନୁପାତ 6 ଏଲ୍ 2ର ସ୍କୋୟାର। ଦେଖ ପିଲେ, ଏଠି ବି 6 ଅଛି, ଏଠି ବି 6 ଅଛି, ତେଣୁ କଟିଗଲା। ତେଣୁ ବଳକା ପିଲେ ରହିଲା ଏଲ୍ 1ର ସ୍କୋୟାର ଅନୁପାତ ଏଲ୍ 2ର ସ୍କୋୟାର। ପିଲେ ଏଲ୍ 1କୁ ଆମେ ଏକ୍ସ ବୋଲି ଧରିଥିଲେ, ତେଣୁ ଲେଖିଲେ ଏକ୍ସର ସ୍କୋୟାର ଅନୁପାତ ଏଲ୍ 2କୁ ପିଲେ ଧରିଥିଲେ ଆମେ 3 ଏକ୍ସ, ତେଣୁ 3 ଏକ୍ସର ସ୍କୋୟାର ବୋଲି ଲେଖିଦେଲେ। Is equal to ଏକ୍ସର square ଯେ ପିଲେ ଏକ୍ସ ସ୍କୋୟାର, 3 ଏକ୍ସର ପିଲେ ହୋଲ୍ ସ୍କୋୟାର ଯେ ହେଉଛି ପିଲେ କେତେ? 9 ଏକ୍ସର ସ୍କୋୟାର। ଦେଖ ପିଲେ, ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ। ଏଠି ପିଲେ କିଛି ନାହିଁ, ମାନେ 1 ଅଛି ଏବଂ ଏଠି ପିଲେ କେତେ ଅଛି? 9। ତାମାନେ ପିଲେ 1:9 ହେବ। ଅତଏବ ଦୁଇଟି ସମଘନର ସମଗ୍ର ପୃଷ୍ଠର କ୍ଷେତ୍ରଫଳର ଅନୁପାତ ପିଲେ 1:9 ହେବ। ଦେଖ ପିଲେ, କେରେ କହିଛି, ଗୋଟିଏ ଆୟତ ଘନାକାର ପୋଖରୀର ଆଧାର କ୍ଷେତ୍ରଫଳ 6500 ବର୍ଗ ସେମି ଏବଂ ଏଥିରେ ଥିବା ପାଣିର ଆୟତନ 2.6 ଘନମିଟର ହେଲେ ଜଳର ଗଭୀରତା କେତେ? ଦେଖ ପିଲେ, ଏଠାରେ ଏକ ଆୟତ ଘନାକାର ପୋଖରୀ ରହିଅଛି, ଯାହାର ପିଲେ ଜଳ ରହିଅଛି ଏବଂ ଏଥିରେ ଥିବା ଜଳର ପରିମାଣ ହେଉଛି ପିଲେ କେତେ ନା 2.6 ଘନ ମିଟର। ପିଲେ ଏଇ ଯେଉଁ 2.6 ଘନ ମିଟର ଜଳ ଅଛି, ତାମାନେ ପିଲେ କ'ଣ ଏଇ ଯେଉଁ ଆୟତ ଘନାକାର ପୋଖରୀ ଦେଖୁଛ, ତାର ଆୟତନ ଆମକୁ 2.6 ଘନ ମିଟର ବୋଲି କହିଛି। ପିଲେ ପ୍ରଶ୍ନରେ ଆମକୁ ଜଳର ଗଭୀରତା ଏଇଚ୍ ଆମକୁ ପଚାରିଛି। ତେବେ ପିଲେ ଏଇଚ୍ କିପରି ନିର୍ଣ୍ଣୟ କରିବା? ଦେଖ ପିଲେ, ଏଇ ଏଇଚ୍ ଆମର ଆୟତନ ଭିତରେ ଅଛି। କାରଣ ପିଲେ ଆୟତନ ସୂତ୍ର ହେଉଛି କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ପିଲେ କ'ଣ ଉଚ୍ଚତା। ତେଣୁ ପିଲେ ଯଦି ଆମେ ଏଲ୍ ଏବଂ ବି ପାଇଯିବା, ତେବେ ଆୟତନରେ ହରି କରି ପିଲେ ଆମେ ଉଚ୍ଚତା ଆମେ ପାଇଯିବା। ତେବେ ପିଲେ ଆମେ ଏଲ୍ ଏବଂ ବି କିପରି ପାଇବା? ଦେଖ ପିଲେ, ପ୍ରଶ୍ନରେ କହିଛି ଆଧାରର କ୍ଷେତ୍ରଫଳ ହେଉଛି 6500 ବର୍ଗ ସେମି। ଆଧାର ମାନେ ପିଲେ କ'ଣ ନା ଭୂମିର ଯେଉଁ ତଳ ପୃଷ୍ଠଟିକୁ କ'ଣ କୁହାଯାଏ ନା ଆଧାର ବୋଲି କୁହାଯାଏ। ତାମାନେ ପିଲେ ଏଇଟା ଏକ ଆୟତ କ୍ଷେତ୍ର, ତେଣୁ ଏହାର କ୍ଷେତ୍ରଫଳ ପିଲେ କେତେ ହେବ? ଏଲ୍ ଇଣ୍ଟୁ ବି, ଯାହାକି ପିଲେ ଆମର ଏଇଠି ପଚାରିଥିଲା। ତାମାନେ ପିଲେ, ଆମକୁ L into B is equal to 6500 ବର୍ଗ ସେମି ବୋଲି ଆମକୁ ପ୍ରଶ୍ନ ମଧ୍ୟ ଦେଇଛି। ତେଣୁ ପିଲେ, ଆୟତନରେ ଆଧାର କ୍ଷେତ୍ରଫଳକୁ ହରିଦେଲେ ଜଳର ଗଭୀରତା ଏଇଚ୍ ମିଳିଯିବ। ତେଣୁ ପିଲେ, ସମାଧାନ ଲେଖିଲେ, ଆୟତ ଘନାକାର ପୋଖରୀର ଆଧାର କ୍ଷେତ୍ରଫଳ 6500 ବର୍ଗ ସେମି। ଏଥିରେ ଥିବା ପାଣିର ଆୟତନ 2.6 ଘନ ମିଟର। କିନ୍ତୁ ଦେଖ ପିଲେ, ଏଠି ପିଲେ ଆଧାର କ୍ଷେତ୍ରଫଳ ସେମିରେ ଦେଇଥିବା ବେଳେ ଏଠି ଆୟତନ କ'ଣ ପିଲେ ଦେଇଛି? ମିଟରରେ ଦେଇଛି। ତେଣୁ ପିଲେ, ଏଇ ମିଟରକୁ ଆମେ କ'ଣ କରିବା? ସେଣ୍ଟିମିଟରରେ ପ୍ରକାଶ କରିବା। ତେଣୁ ପିଲେ ଲେଖିଲେ 2.6 ଗୁଣନ, ପିଲେ ଯେହେତୁ ଲେଖା ହେଇଛି ଘନ ମିଟର, ମାନେ ପିଲେ ହେଉଛି ଘାତ 3କୁ ବୁଝାଏ। ତେଣୁ ଲେଖିବା 2.6। 1 ମିଟର ଯେ ପିଲେ ହେଉଛି କେତେ ନା 100 ସେମି, 100 ସେମି। ତେଣୁ ପିଲେ, ଏଇ 100କୁ ପିଲେ କ'ଣ କରିବା? ତିନି ଥର ଲେଖିବା, ଯେହେତୁ ଏଠି ଘନ ବୋଲି ଲେଖାଯାଇଛି। ତେଣୁ 2.6ରେ 100, 100, 100କୁ ପିଲା ଯଦି ଗୁଣିଦେବା, କେତେ ପିଲା ହେବ? 26 ଲକ୍ଷ ଘନ ସେମି ହେବ। ତାପରେ ପିଲା ଆମେ ପ୍ରଶ୍ନ ଅନୁସାରେ ଲେଖିଲେ, ଆୟତ ଘନାକାର ପୋଖରୀର ଜଳର ଆୟତନ ସମାନ ଚିହ୍ନ ଆଧାରର କ୍ଷେତ୍ରଫଳ ଗୁଣନ ପିଲା ହେଉଛି କ'ଣ? ଜଳର ଗଭୀରତା। ତେଣୁ ଆୟତ ଘନାକାର ପୋଖରୀର ଜଳ ଆୟତନ ପିଲା ହେଉଛି 26 ଲକ୍ଷ is equal to ଆଧାର କ୍ଷେତ୍ରଫଳ ପିଲେ ଦେଇଛି ଆମକୁ 6500 ବର୍ଗ ସେମି ଗୁଣନ ପିଲେ ଜଳର ଗଭୀରତା। ଯେହେତୁ ପିଲେ ଜଳର ଗଭୀରତା ପଚାରିଛି, ତେଣୁ ଲେଖିଲେ ଜଳର ଗଭୀରତା is equal to 26 ଲକ୍ଷ ବିଭକ୍ତ 6500। ଦେଖ ପିଲେ, ଏଠାରେ ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ କଟିଯାଉଛି। ତାପରେ ପିଲେ 65 ଦ୍ୱାରା 26,000କୁ କାଟିଦେବା, ତ ପିଲେ କେତେ ହେବ? 400। ତେଣୁ ପିଲେ ଲେଖିଲେ is equal to 400 ସେମି। 400 ସେମି ଯେ ପିଲେ ହେଉଛି କେତେ? 4 ମିଟର। ଅତଏବ ଜଳର ଗଭୀରତା ପିଲେ କେତେ? 4 ମିଟର। ନେକ୍ସଟ ପିଲେ ଦେଖ, ଏଲ୍ କହିଛି, 40 ମିଟର ଦୈର୍ଘ୍ୟ, 16 ମିଟର ପ୍ରସ୍ଥ ଏବଂ 2 ମିଟର ଗଭୀରତା ବିଶିଷ୍ଟ ଗୋଟିଏ ଖାତ ଖୋଳିଲେ ଖୋଳାଯାଇଥିବା ମାଟିର ଆୟତନ କେତେ? ପିଲେ, ପ୍ରଶ୍ନକୁ ଦେଖି ଜଣାପଡ଼ୁଛି ଯେ ଏହା ଏକ ପିଲେ କ'ଣ ଅଟେ? ଆୟତ ଘନାକାର କ'ଣ ଅଟେ? ଗାତ ଅଟେ। ପିଲେ, ପ୍ରଶ୍ନ ପଚାରିଛି ଯେ କେତେ ପରିମାଣ ବା ଆୟତନର ମାଟି ବାହାରିବ। ତେଣୁ ପିଲେ, ଯେହେତୁ ଏହା ଏକ ଆୟତ ଘନାକାର ଖାତ ଅଟେ ବା ଗାତ ଅଟେ, ତେଣୁ ପିଲେ ଆୟତ ଘନାକାର ଖାତର ଆୟତନ ସୂତ୍ର ପିଲେ ହେଉଛି କ'ଣ? L into B into H। ଯେହେତୁ ପିଲେ ପ୍ରଶ୍ନରେ ଦୈର୍ଘ୍ୟ ଏଲ୍, ଦୈର୍ଘ୍ୟ 40 ମିଟର, ପ୍ରସ୍ଥ 16 ମିଟର ଏବଂ ପ୍ରସ୍ଥ 2 ମିଟର ଦେଇଛି, ତେଣୁ ପିଲେ ଆମେ ଏଲ୍, ବି, ଏଚ୍ ସ୍ଥାନରେ ବସାଇ କରି ମାଟିର ଆୟତନ ସହଜରେ। ତେଣୁ ପିଲେ ସମାଧାନ ଲେଖିଲେ, ଖାତର ଦୈର୍ଘ୍ୟ 40 ମିଟର, ପ୍ରସ୍ଥ 16 ମିଟର ଓ ଗଭୀରତା 2 ମିଟର। ମାଟିର ଆୟତନ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ ପିଲେ 40 ଗୁଣନ ପ୍ରସ୍ଥ ପିଲେ ହେଉଛି 16 ଗୁଣନ ଗଭୀରତା ପିଲେ ହେଉଛି କେତେ? 2। ଯଦି ଏକୁ ପିଲେ ଗୁଣିଦେବା, ଗୁଣଫଳ ପିଲେ କେତେ ହେବ? 1280 ଘନ ମିଟର। ଅତଏବ ଖୋଳା ଯାଇଥିବା ଖାତରୁ କ'ଣ ହେବ ପିଲେ? 1280 ଘନ ମିଟରର ମାଟି ବାହାରି ପାରିବ।